Hey, hello friends, welcome to my channel. Today is 13 December and today we are celebration our veg fest. Date was done, Boko Bodalani, I'm a Rose Kora Chalchi. Okay, chalo. Introducing my friend, co-founder of the fest, Vikram Swain. Hey. Pando music, you must get it.
ବହୁତ ସମୟ ପରେ ଅପେକ୍ଷାରେ ଏବେ ଆମେ ଖାଇବାକୁ ଯିବା ଚାଲ ଖାଇବା ହାଇ ଗାଇସ୍ ଆମର ଆଜି ବ୍ୟାଟ୍ ବ୍ୟାଟ୍ ବିଷ୍ଟି ଆଜି ତେର ଉଠୁ ଉଠୁ ମୁଁ ସମସ୍ତେ କରୁଛି ଭେଟ ଚିକୁ ବାଡ଼ୁଛି ଚିକୁ ଇଏ ରୋଷେଇ ଆସିଛନ୍ତି କିଛି କହିବ କି ଭାଇ ଖାଇବା କେମିତି ଲାଗୁଛି ଖାଇବା କେମିତି ଲାଗୁଛି ବେଡ ହଉଛି ଆଉ କଣ ଲାଗିବ କି ପାମ୍ପଡ଼ି ଚାଟ ପାମ୍ପଡ଼ି ଚାଟ ବ୍ରାହ୍ମଣ ଭୋଜନ ଆରମ୍ଭ ଶୁଭାଶିଷ ବ୍ରାହ୍ମଣ ଆରମ୍ଭ କରନ୍ତୁ ଫାଳେ ଫାଳେ କରିଦେ ତାହେଲେ ଫାଇନାଲି ଆମର ଭୋଜି ଆଜି ଶେଷ ହେଇଗଲା ଆମର ଜଣେ ସେଇତକ ସଫା କରୁଛନ୍ତି ତାଙ୍କୁ ଦଶ ଟଙ୍କା ଦିଆ ହବ ପାମ୍ପଡ଼ ତିନିଟା ଖାଇଛି ଆଚ୍ଛା ଠିକ ଅଛି ତମେ ପାଞ୍ଚ ତମେ ଦଶ ଟଙ୍କା ଦବ ପାମ୍ପଡ଼ ହେଇଗଲା ତାପରେ ଏବେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ ପେଟ୍ରୋଲ ଟା ଭାଇ ଡିଜେଲ କିଲୋ କେତେ ପେଟ୍ରୋଲ ନା ଡିଜେଲ
ଡାକିଲି।